ନମସ୍କାର, ମୁଁ ଭାସ୍କର ପ୍ରଧାନ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ସୁରତ ଗସ୍ତରେ ଅଛନ୍ତି। 17 ତାରିଖରେ ତାଙ୍କର କାର୍ଯ୍ୟକ୍ରମ ଏଠି ସୁରତରେ ହେଉଛି। ମୋର ଗୋଟିଏ ପ୍ରଶ୍ନ ମୁଖ୍ୟମନ୍ତ୍ରୀଙ୍କୁ, 17-18 ବର୍ଷ ହେଲା ସେ ଦୀର୍ଘ ଶାସନ କରୁଛନ୍ତି ଓଡ଼ିଶାରେ। ଓଡ଼ିଶାର ଜନସାଧାରଣ ନିଜ ନିର୍ବାଚନ ମଣ୍ଡଳୀରୁ, ନବୀନ ପଟ୍ଟନାୟକଙ୍କ ନିଜ ନିର୍ବାଚନ ମଣ୍ଡଳୀରୁ 7 ଲକ୍ଷ ଲୋକ ଏଇଠି ଖଟୁଛନ୍ତି, ଦାଦନ ଖଟୁଛନ୍ତି। ମୁଖ୍ୟମନ୍ତ୍ରୀ 2ଟା ଲେଟର ଲେଖିଛନ୍ତି, ଗୋଟେ ସୁରେଶ ପ୍ରଭୁ ପାଖକୁ ଆଉ ଗୋଟିଏ ପୀୟୁଷ ଗୋଏଲ ପାଖକୁ, ଯେ 2ଟା ଟ୍ରେନ୍ ଗୋଟେ ଫ୍ଲାଇଟ୍ ଦରକାର ସୁରତ ସହରକୁ। ସୁରତ ସହରକୁ 2ଟା ଟ୍ରେନ୍ ଗୋଟେ ଫ୍ଲାଇଟ୍ ହେଇଗଲେ କ'ଣ କାରିଗରମାନଙ୍କର ସମସ୍ୟା 12 ଘଣ୍ଟାରୁ 6 ଘଣ୍ଟା କରିପାରିବେ? 7 ଲକ୍ଷ ଲୋକ ଯଦି ସୁରତ ସହରରେ 12 ଘଣ୍ଟା 24 ଘଣ୍ଟା ପରିଶ୍ରମ କରୁଛନ୍ତି, ୟାକୁ ସମାଧାନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାରେ ଏହି ପ୍ରକାର କଳକାରଖାନା ତିଆରି କରିବାକୁ ପଡ଼ିବ। ମୁଖ୍ୟମନ୍ତ୍ରୀ ସେୟା ନ କରି ଏଇଠି ଆସି ରାଜନୀତି ଖେଳିବା ପାଇଁ ଚେଷ୍ଟା କରୁଛନ୍ତି। ଆମର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ, ଏତିକି କାମ କରନ୍ତୁ, ତାପରେ ଓଡ଼ିଶାରୁ ସୁରତ ଆସି ଯାହା କରିବା କଥା ସେ କରିବେ। ନମସ୍କାର, ମୋ ନାଁ ଶ୍ରୀକାନ୍ତ ରାଉତ, ମୁଁ ସୁରତରେ ରହୁଛି। ମ୍ୟାକ୍ସିମମ୍ ଓଡ଼ିଆ ଲୋକ ସୁରତରେ ରହୁଛନ୍ତି। ଲଗଭଗ 7 ଲକ୍ଷଠୁ 8 ଲକ୍ଷ ଓଡ଼ିଆ ଲୋକ ରହୁଛନ୍ତି। ସେମାନେ ତାଙ୍କର ଜୀବନ ଲୁମ୍ସ ମସିନ୍ ଏଇଠି ଚଲେଇକିରି କଟଉଛନ୍ତି। ବଚତର ପଇସା ସେମାନେ ଚିଟଫଣ୍ଡ କମ୍ପାନୀରେ ବହୁତ ବାନ୍ଧିଥିଲେ। ସେମାନଙ୍କର ଲଗଭଗ 5 ବର୍ଷ ହେଲାଣି ସବୁ ଚିଟଫଣ୍ଡ କମ୍ପାନୀ ବନ୍ଦ ହେଇଗଲାଣି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ସିଜ୍ କରିଦେଇଛନ୍ତି ସବୁ କମ୍ପାନୀ ବି। ସେମାନେ କମ୍ପାନୀ ବନ୍ଦ ହେଲା ପରେ ତାଙ୍କର ପଇସା ଫେରସ୍ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବେ ପର୍ଯ୍ୟନ୍ତ କରିନାହାନ୍ତି। ସେମାନେ ବହୁତ ଅସୁବିଧାରେ ଅଛନ୍ତି। ଏବେ ନବୀନ ବାବୁ ସୁରତକୁ ଆସୁଛନ୍ତି, ସେ ସିଏ ନିଷ୍ପତ୍ତି ଦେଲେ ବହୁତ ଭଲ ହୁଅନ୍ତା। ସୁରତରେ ରହୁଥିବା ଓଡ଼ିଆ ଲୋକଙ୍କର ପଇସା କେମିତି ଫେରସ୍ତ ମିଳିବ, ଆଉ ସୁରତରେ ଯେମିତି ଲୁମ୍ସ ୟୁନିଟ୍ ଅଛି, ଟେକ୍ସଟାଇଲ୍ ୟୁନିଟ୍ ଅଛି, ଲୋକ ଏଇଠି ଆସିକିରି କାମ କରୁଛନ୍ତି, ସେମିତି ଓଡ଼ିଶାରେ ହେଇଥିଲେ ଲୋକ ଏତେ ଦୂର ନିଜର ପରିବାର ଛାଡ଼ିକିରି ଏଇଠି ଏତେ ଦୂର ଆସିନଥାନ୍ତେ, ନିଜର ଜୀବନ ସେଇଠି ବି କଟେଇ ପାରିଥାନ୍ତେ ସୁଖ ଶାନ୍ତିରେ। ସେଇଟା ସେତିକି କହିକିରି ମୁଁ ମୋର ବକ୍ତବ୍ୟ ପୁରା କରୁଛି। ସେ ପଇସା ପତ୍ର ହିରୋ ହିରୋଇନ ମାନେ ପ୍ରଚାର କରିକିରି ମାଇକ୍ରୋ ଫାଇନାନ୍ସ ଚାଲୁ କରିଥିଲେ। ଆଜି ପ୍ରଚାର କରିବାକୁ ଆଉଥରେ ଆସିଛନ୍ତି। ଆଜି ପର୍ଯ୍ୟନ୍ତ ପଇସା ମିଳିନି। ଓଡ଼ିଶାରୁ ଯୋଉ ନବୀନ ବାବୁ ଆସିଛନ୍ତି ସୁରତକୁ, ତାଙ୍କୁ କଣ ତାଙ୍କର କଣ କହିବାକୁ ଚାହୁଁଛ ତମେ? ତାଙ୍କୁ କହିବାକୁ ଚାହୁଁଛୁ ଯେ ମାଇକ୍ରୋ ପଇସାଟା ଜିନିଷ ହେଲେ ଆମକୁ ଦେଇଦିଅନ୍ତୁ। ତମେ କେତେ ବର୍ଷ ହେଲା ଏଠି ମାଇକ୍ରୋର ପଇସା ବାନ୍ଧିଲ? ମାଇକ୍ରୋ ବନ୍ଦ ହେବାର ଆଜି 7-8 ବର୍ଷ ହେଇଗଲାଣି। ତା ଆଗରୁ ବାନ୍ଧିଥିଲୁ। ପଇସା ବାନ୍ଧିଥିଲ, ଏବେ ପର୍ଯ୍ୟନ୍ତ ତମେ କେସ୍ କଲଣି? କେସ୍ କରାହେଇଛି। ତମର ଆବାଜ କିଏ ବି ଶୁଣୁନି? ନାଇଁ। ଆଚ୍ଛା, ତମେ ଏରାକ ଯୋଉ ବୁଣୁଛ ଏ ମାଳି ଚୁମକି ଏରାକ ଟଙ୍କା ଲେଖେ ମିଳୁଛ, ହେଲେ ତମେ କେତେ ବର୍ଷ ହେଲା ଏଠି ଆସିଲଣି? ଆମେ ଏଠିକି ଆଇଲାଣୁ 25 ବର୍ଷ 30 ବର୍ଷ ହେଲା। 30 ବର୍ଷ ଆଇଲାଣୁ। ଏବେ ଆମେ ରୋଜଗାର କରିବାର ଏବେ 12 ବର୍ଷ ହେଇଗଲା। ଓଡ଼ିଶାରେ ଏଠିକି ନାଇଁ ଗଲେ ମିଳିଲାନି ଖାଦ୍ୟ, ଏଠିକି ଆଇକି କମେଇଲୁ। ହେଲେ ଓଡ଼ିଶାରେ ଖାଦ୍ୟ କମି ମିଳିଲାନି, କିଏ ଦେଲାନି ତମକୁ? ସରକାର ଦେଲେନି। ଓଡ଼ିଶା ସରକାର ଦେଲାନି? ନାଇଁ। ହେଲେ ଓଡ଼ିଶା ସରକାର ତ ଏବେ ଆସିଛନ୍ତି, ସୁରତ ଆସିଛନ୍ତି ତାଙ୍କେ। ଖାଲି ଭୋଟ ନେବା ପାଇଁ ସିନା ସରକାର ଅଛନ୍ତି, ଆଉ ଗରିବ ଆଦମୀ ଦେଖୁଛନ୍ତି ଖାଇବାର କଷ୍ଟ ଏତେ ପଡିଲେ ହେଲେ ଆମେ ଟିକେ ମିଳିବାକୁ ନାହିଁ। ହେଲେ ତମେ ଯୋଉ ଚିଠି ଫଣ୍ଡ ପଇସା ବାଇଥିଲ ମିଳିଲାଣି ତମକୁ? ସେ ପଇସା ହେଲେ ମିଳିବାକୁ ନାହିଁ। ତମର ପ୍ରମାଣ ଅଛି? ହଁ, ଅଛି ନା। ଦେଖନ୍ତୁ, ଖାତାଟା ଦେଖନ୍ତୁ। ଏ ଓଡ଼ିଆ ମା ଜଣଙ୍କ 48,000 ଟଙ୍କା ଚୁନି ବୁଣି ବୁଣି ଟଙ୍କାଟେ ଟଙ୍କାଟେ ରଖି ଏମାନେ ମାଇକ୍ରୋ ଫାଇନାନ୍ସ ରେ ପଇସା ରଖିଛନ୍ତି। ହେଲେ ସେମାନଙ୍କୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ନବୀନ ଆଜ୍ଞା ତରଫରୁ କୌଣସି ସହଯୋଗ ମିଳିଲାନି। ଏବେ ଓଡ଼ିଶା ସରକାର ଆସିଛି ସୁରତକୁ ଏକଦିନିଆ ଗଭର୍ଣ୍ଣମେଣ୍ଟ ସରକାର ହୋଇ ଏମାନଙ୍କୁ ଭୋଟ ମାଗିବା ପାଇଁ। ଆପଣଙ୍କର ନାଁଟା କ'ଣ? ପ୍ରଶାନ୍ତ କୁମାର ମାଝୀ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ସୁରତ ଗସ୍ତରେ ଅଛନ୍ତି। 17 ତାରିଖରେ ସେ ଆସିବେ। ଯୋଉ ଚିଟଫଣ୍ଡ ଉପରେ କିଛି ସମସ୍ୟା ଅଛି, ଆପଣ ତା ଉପରେ କ'ଣ କହିବେ? ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘ 17-18 ବର୍ଷ ଶାସନ ପରେ ସୁରତ ଗସ୍ତରେ ଆସୁଛନ୍ତି, ତାଙ୍କୁ ବହୁତ ବହୁତ ସ୍ୱାଗତ ଓଡ଼ିଶାବାସୀଙ୍କ ତରଫରୁ। କିନ୍ତୁ ଗୋଟିଏ ଜିନିଷ ଏଇଠି ରହିଲା କି ପ୍ରାୟ 7-8 ବର୍ଷ ହେଲା ଚିଟଫଣ୍ଡ ଆମର ଚାଲିଥିଲା ଏଠି 4-5ଟା କମ୍ପାନୀ, ଓସ୍କାର, ମାଇକ୍ରୋ, ଗ୍ରୀନ୍ ଇଣ୍ଡିଆ, ଏଭଳି ବି ଗୁଡ଼ାଏ କମ୍ପାନୀ ଚାଲିଥିଲା। ଆମ୍ ଆଦମୀ ଆମ ଲୋକଙ୍କର ପଇସା ପ୍ରାୟ 1000 କୋଟିରୁ ଉର୍ଦ୍ଧ୍ୱ ପଶିକି ଅଛି ଏଥିରେ ଘୋଟାଲାରେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କୋର୍ଟର ଚାଲାଣ ସତ୍ତ୍ୱେ ମଧ୍ୟ କିଛି ପଦକ୍ଷେପ ଏପର୍ଯ୍ୟନ୍ତ ନେଇନାହାନ୍ତି। ସେ ଚିଟ୍ଫଣ୍ଡର ରିଟର୍ଣ୍ଣ ପାଇଁ ଆମର ବହୁତ ଓଡ଼ିଆ ଲୋକ, ଗରିବ ଲୋକଙ୍କର ଚିଟ୍ଫଣ୍ଡର ଘୋଟାଲାରେ ଫସି ପଇସା ଅଛି। ସେ କ'ଣ ପଦକ୍ଷେପ ନେବେ, ଆମର ଏତିକି ଅନୁରୋଧ। ଆଉ ଆମର ଏ ଅନୁରୋଧକୁ ସେ କାର୍ଯ୍ୟକାରୀରେ କ'ଣ କାର୍ଯ୍ୟକାରୀ ନେଉଛନ୍ତି, କ'ଣ ପବ୍ଲିକଙ୍କର ଡିମାଣ୍ଡ ଏତିକି ଅଛି ଯେ ଚିଟ୍ଫଣ୍ଡ ପଇସା କେବେ ରିଟର୍ଣ୍ଣ ହେବ, ଆମର ଏତିକି ଆବେଦନ।